सांग माने वेलकम बैक टू आवर चैनल। आज है जागर आम सकाल सकाल उठीगलु समस्ते पूरा भोर 4टारे उठिलु। मो भौणी 4टारे उठिला, मु उठिली 6टारे उठिकी गली क्षीर आनिया को तापरे फूल फूल किसी तोलिया को जाइली, माने फूल चोरी करिया को जाइली। सेगुड़ा देखई पानी मोर मन नाला मुझे गोटे ब्लॉग बनईबी बोली। आउ सारा दिन कौन आम करचु ସେଇଟା ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। मो भौणी ये घर पोछि देइचंती पूरा चकचक पोछा पोछि हो गला। ये आम सब फूल नहीं आइलु, ये फूल तोलिकी थोइचु, लाइट लगा ये सब फूल तोलिकी थोइचु। क्षीर आनिया को जाइलु, ये क्षीर आनिलु फूल। आ सकाळु हमर जणे मौसा अछंती माने परिबा बिकंती, तांको पाखरु कदली गोटे ये नेली 5 टका लेखा नेला कदली। आ एठी अछि बेलपत्र। आ मु एठी सफा कले गोटे बाल्टी मो झील जिनस ये अच्छी करदेली। ये सब धुआ धुई होगला, दांड दुआर सब ये मंदिर आमर। किंतु आम जाइलु क्षीर आनिया को बोली आ वीडियो करछु बोली मन नाला जे आज गोटे ब्लॉग तैयारी माने ब्लॉग करी। ये मो झील शोइची, मो झील शोइची बोली सब काम माने आराम से होची। उठी गले मोर काम सइला, आउ किछि करिया को दबनी से। ठीक अच्छे, चलते लुगापटा नहीं कि मुझे सुखेबी। ये मो भौणी ये बासन माजिब, बासन एपर्यंत माजिनी, बासन माजिब। आ मुझे क्लिप जरीटा नौ, क्लिप जरी नहीं कि सब सुखासुखी कर। वीडियो कर काट सब काट देख।
এইଠି ମୁରୁଜ ପକଉ ପକଉ ଆମର ଗୋଟେ ଇଏ ହେଲା ମାନେ ମୁରୁଜ ହିଁ ସରିଯାଇଥିଲା। ତାପରେ ଦୋକାନ ବି ଏତେ ସକାଳୁ ଦୋକାନ ଖୋଲିଥିଲା, ବସିକି ଅପେକ୍ଷା କରିକି ଖୋଲି ନଥିଲା, ତାପରେ ଖୋଲିଥିଲା। ତାପରେ ଦେଖିଲା ବେଳକୁ ଏଇ ଯେଉଁ ଧଳା ମୁରୁଜଟା ମୁଁ ପକାଉଛି ଏଇଟା କମ୍ ଥିଲା, ଆଉ ଦୋକାନରେ ପଠେଇଲି, ସେ ଦୋକାନରେ ବି ନଥିଲା। ତାପରେ କେମିତି ଏଇଟାକୁ କମ୍ପ୍ଲିଟ୍ କରିବି ସେଇଟା ହିଁ ଦେଖନ୍ତୁ। ମୁଁ ଏମିତି ହାତ ଦେଇକି ଏମିତି ମାନେ ଡିଜାଇନ୍ କରିଦେଇଥିଲି, ମାର୍ବେଲ ଉପରେ ମାନେ ମୁରୁଜଟା ପକେଇଛି ତ ଏମିତି କରିଛି ବୋଲି ମାନେ ଭଲ ଲାଗୁଛି ଦେଖିବାକୁ। ସିଏ ବି କହିଲା, ମୋ ଭାଇଟେ ଗୋଟେ କ୍ୟାମେରା ଧରିଥିଲା, ସେ କହିଲା ମାନେ ଏମିତି ଭଲ ଲାଗୁଛି, ଯେତିକି ଏମିତି ହେଉଛି ହଉ, ନହେଲେ ଏମିତି ହାତ ଦେଇକି ପକେଇଦେବା। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମାନେ ଦେଖନ୍ତୁ ମାନେ ଏମିତି କଲି ହାତ ଦେଇକି, ହଁ ଏଇଟା ବି ଭଲ ଲାଗୁଥିଲା ଡିଜାଇନଟା। ତାପରେ ଏମିତି ସିଧା କମ୍ପ୍ଲିଟ୍ କରିଦେଲି କମ୍ ମୁରୁଜରେ, ମାନେ ଭଲ ଡିଜାଇନ୍ ଯେଉଁଟା କୁହନ୍ତି। ଆଉ କ'ଣ ମୋ ତରଫରେ ଯେମିତି ପାଲି ସେମିତି କଲି, କାହିଁକିନା ସକାଳୁ ମାନେ ଆହୁରି କାମ ଥିବ, ମୁଁ ଗାଧେଇବାର ଥିଲା। ତାପରେ ଗାଧେଇ ଜଲ୍ଦି ଜଲ୍ଦି ମନ୍ଦିର ବି ଯିବାର ଥିଲା, ଏମିତି ଖରା ବି ଉଠିଗଲାଣି ଦେଖନ୍ତୁ। ତାପରେ ଏମିତି ଦେଖ ଲାଷ୍ଟ ଫାଇନାଲ୍ ଲୁକ୍ ମୁରୁଜର କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ତାପରେ ଦେଖନ୍ତୁ ଯେଉଁ ମାଲ୍ୟା ମାନେ ଫୁଲ ଆମେ ଯେଉଁ ଆଣିଥିଲୁ ବହୁତ ଯାଇକି, ସେ ଫୁଲ ମାନେ ଚୋରି କରିକି ଆଣିନୁ, ମାନେ ମାଗିକି ହିଁ ଆଣୁଛୁ। ଏଠି ମୁଁ ଆମର ଏମିତି ଥଟ୍ଟା ଫୁଲ କରୁଥିଲି ତିଆରି ଯେ ମୁଁ ଗୁନ୍ଥା ଚୋରି କରିକି ଚାଲିଛି ଆସି ଯାଇଥିଲି ଦେଖନ୍ତୁ। ଫୁଲ ମାଗିକି ଆଣିଛୁ। ତାପରେ ମାନେ ଜଣେ ଦୁଇ ଜଣ ଏମିତି ଥାଆନ୍ତି, ମାନେ ଏତେ ଗୋଟେ ବଡ ମାଳି ଲୋକଟେ ମାନେ ସୁନ୍ଦର ମାଳିଟେ ଝିଅଟେ, ହଉଛି। ସେ ଫୁଲ ତାଙ୍କ ଏତେ ଗଛ ଆପଣ ମାନେ ବଡ଼ କୁହନ୍ତୁ ଗଛଟେ ଫୁଲ ଭଲ ପୁରା ଲାଗୁଛି ଭରି କି ହେଇକି ନାଇଁ ଅଛି। ମାଳିଟା? ତାଙ୍କୁ ମାଗିଲି, ସେ ତୋଳୁଥିଲେ, ମାଗିଲେ ଆମକୁ ଦେବେନି ବୋଲି ମନା କଲେ। ମାନେ ମନା କଲେନି, ତାଙ୍କ ଜରିରୁ ଦୁଇଟା ଦେଲେ, ମାନେ ଆମେ କାଳେ ତୋଳି ନେବୁ ହେଲା, ସେଇଥିପାଇଁ। ମାନେ ଦେଖନ୍ତୁ ଏମିତି ବି ଲୋକର ମାନେ ଅଛନ୍ତି ଯେ ଗୋଟେ ଦିଅଙ୍କ ପାଇଁ ଫୁଲ ମାନେ ମାଗିକି ମାନେ ମାଗିଲି, ସେ ଦେଲେନି। କ'ଣ କରିବା, ନଦେଲେ। ତାପରେ ଆଉ ଜଣେ ଲୋକ ଥିଲେ, ମୁଁ ଆସିଲା ବେଳେ ବାଟରୁ ତାଙ୍କ ଗଛ ଏମିତି ଭରି ହେଇକି ଫୁଲ ଥିଲା। ବିଚ୍ ପାଖରେ ମାନେ ବିଚ୍ ଗୋଟେ ରେ ଏତେ ଭଲ ଗାଧେଇବା ଆମକୁ ପାଇଁ। ମାନେ ନିଜେ ହେଇଟା ତୋଳିକି ଦେଖ ଦେଲେ, ଆଉ ଥରେ ନିଜେ ଆମକୁ କହିଲେ ତମେ ମାନେ ପାଚେରୀ ଉପରେ ଚଢ଼ିଯାଅ, ଫୁଲ ତୋଳିକି ଆଣିବ। ଆମେ ଖୁସି, ଏତେ ଖୁସି ହେଇଯାଇଥିଲୁ ଯେତେବେଳେ କହିଲେ। ଆମେ ସବୁ ମାନେ ଯେତେ ପାଇଲୁ ସେତେ ନେଇକି ଆସିଲୁ, ଆମେ ଯେତିକି ଦରକାର ଥିଲା ସେତିକି ନେଇ ଆସିଲୁ। ଚାଲ ଯିବା ସେ କହିଲେ ହଁ ଗାଧେଇବା ଦିଅଙ୍କ ପାଇଁ ପାଇଁ। ନେବୁ ଯେ କ'ଣ ହେଲା ଅସୁବିଧା। ଆମର ଗ୍ୟାଙ୍ଗ ଆସୁଛି ପଛରେ। ଆମେ ନେଇକି ଘରେ ଆମେ ପଳେଇ ଆସିଲୁ। ତାପରେ ସେଇ ଫୁଲ ଦେଇକି ପକେଇ ମାଳି ଦେଇଥିଲୁ ଗୁନ୍ଥା। ଆଉ ଏଠି। ଏଠି ଦେଖନ୍ତୁ ଆମର ମୁରୁଜ କେମିତି ଦେଖାଯାଉଛି, ମନ୍ଦିର ମନ୍ଦିରଟେ ବି ଦେଖନ୍ତୁ ଏତେ ସୁନ୍ଦର ଏମିତି କିଛି ଦେଖାଯାଉଛି ଦେଖା ସକାଳୁ ସକାଳୁ। ଯାଉଛି। ଆଉ ଏଠି ଆମେ ସମସ୍ତେ ଯାଉଥିଲୁ ମାନେ ଗାଧେଇବାକୁ ବିଚ୍ରେ। ମୋ ଝିଅଟା ଦେଖନ୍ତୁ ଏଠି କ'ଣ କରୁଛି। ହେଇଗଲା। ଆମେ ଯାଉଛୁ। हेलो गाइस ଆମେ ଯାଉଛୁ ସନ୍ଧ୍ୟାବେଳେ ଗାଧେଇବାକୁ। ଏଇଠି ଦେଖ ଆମ ଟିକି ଝିଅ ଏଇଠି ବି ଯାଉଛି ଗାଧେଇବାକୁ। ଏ କାମନେ ତା কি କর পাপাই কই? এইଠି ଆମେ ବିଚ୍ ପାଖରେ ପଳେଇ ଆସିଲୁ। ଜଣେ ରହିଗଲା ରାସ୍ତା ପାରି ହବାକୁ, ଏଇନିଆ ରାସ୍ତା ପାରି। हेलो स्वीटी खाली कहे हेलो। देखो ऐसे आज बीच कहीं आसु से भावुं ना, आम आज बुड़ थिला माने लास्ट बुड़ आज पकईक आसु। आम तो कुंभरे जापर से बीच में बुड़ पकईक आस। लाइट हाउस केते लोग गाधुचंती। एठी मो झील को खाली बुलेइले से खुशी। बीच रे आसिले गाधेयार मजाटा ही अलग। मैंने देखो आम मुँह देखिकी मैंने बुझीपारे केते खुशी, मैंने केत खाली भावुली केते डेई पड़ू है। गोड़ पकई मैंने गोड़ में पाटा आसिले छुईले केते भल लगे, ठंडा ठंडा। अरे मु अधिक गाधेनी, मो झील ठंडा लगे से तो मुझे अधिक गाधेनी, अल्प ही गाधे। मो भौणी मैंने से जो फूल आनी से भसैबू मैंने कहते कौन किसी दबाक पड़े ये जो मैंने फल गोटे टंकीटा कईन देकी आम समस्ते ये बसैबू। ये मो बो कदली दूसरा मत कदली आ दूसरा फूल जोड़ा देखिए आम यहाँ को बसैबू। समस्ते नहीं नेलु ये जो फूल ये कदलीटा को।
ଫୋନ୍ଟାକୁ ମୋ ବୋଉ ହାତରେ ଦେଇକି ଯାଇଥିଲେ, ଆମେ ଗାଧୋଇବାକୁ ଯାଇଥିଲୁ। ସେଇଠି ତ ଫୋନ୍ କେଉଁଠି ରଖିବୁ, ସେଥିପାଇଁ ବୋଉ ଧରିକି ବସିଥିଲା। ଆମେ ଗାଧୋଇକି ଆସିଲା ପରେ ମୋ ବୋଉ ଧରିବ, କିନ୍ତୁ ମୋତେ କହିଲା କି ଦେଖେ ଝିଅ ମୁଁ ଗୋଟେ ଭିଡ଼ିଓ କରିଛି, ଦେଖିବୁ ମୁଁ କେମିତି ଭିଡ଼ିଓ କରିଛି। ମୁଁ ଘରେ ଆସିକି ଦେଖିଲା ମୁଁ ହସୁଛି, ମୁଁ କହିଲି ଏଇଟା କଥା ମୋ ଝିଅ କେମିତି ବସୁଛି ନା। ତାପରେ ଏଠି ଆମେ ଗାଧୋଇବା ହେଇଗଲା, ଆମେ ଘରକୁ ଫେରୁଛୁ। ଗାଧୋଇବା ପରେ ଏଇ ବାଲି ସେତେବେଳୁ ଯେଉଁ ଗାଧୋଇବା ପରେ ଯେଉଁ ଉଠିକି ଆସିକି ଯେଉଁ ମାନେ ଲୁଣ ପାଣି ଟିକେ ପିଇଦେଲେ ତାପରେ ଦେଖିବ ମାନେ ଲୁଣ ମାନେ ସେ ଜବର ଲୁଣ। ତାପରେ ଏଇଠି ଆମେ ସବୁ ପଳେଇ ଆସିଲା, ସେତେବେଳେ ଯେଉଁ ଚାଲିକି ଆସିଲେ ପୁରା ବହୁତ ଗରମ ପାଣି, ଆଉ ଚାଲିକି ଆସି ହେବନି। ପୁରା ସାର୍ଟ ଫାର୍ଟ ପ୍ୟାଣ୍ଟ ପକେଟ୍ ଯଦି ଥିବ, ପକେଟ୍ ଭିତରେ ବାଲି ଭରିକି ଥିବ। ଆଉ ମୋ ବୋଉ ଏଇଠି ମୋ ଝିଅକୁ କେମିତି କାନ୍ଧରେ ପକେଇକି ଚାଲିଛି ଦେଖନ୍ତୁ, ଆଳୁ ଅଖା ଭରି ନେଇକି ଚାଲିଛି। ମାନେ ସେ କହୁଛି ବା ଆମର ସାର୍ଟ ଏତେ ଭାରି ହେଇଯାଉଛି, ସେଥିପାଇଁ ଯାଇପାରୁନି। ତାପରେ ଏଠି ଆମେ ରେଡ଼ି ଫେଡ଼ି ହେଇକି ଘରେ ପୁରା ଆସିକି ରେଡ଼ି ହେଇଥିଲୁ। ଏଗୁলো ଦେଖେଇ ପାରିଲୁନି, ବହୁତ କଷ୍ଟ ହେଇଥିଲା ଗାଧୋଇକି ଆସିକି ରେଡ଼ି ହେଇକି। ମୋ ମାମୁଁ ଥିଲା ଘରେ, କହିଲା ଆମେ ବଜାର ଯିବୁ। ଆମେ କହିଲି ଚାଲେ ତମମାନଙ୍କୁ ବି ଛାଡ଼ିଦେବୁ ମନ୍ଦିର, ମନ୍ଦିର ପାଖ ବଜାର ପାଖରେ ମନ୍ଦିର, ତ ସେଇଥିପାଇଁ କହିଲା ମୋର କାମ ଅଛି ସେପଟେ କିଛି, ତମମାନଙ୍କୁ ବି ଛାଡ଼ିଦେବୁ। ଆମେ ପଳେଇ ଆସିଲୁ ଏଠି ମନ୍ଦିର ଭିତରେ। ତାପରେ ଦେଖନ୍ତୁ ଏଠି ଦୀପ ନେଇକି ବସିଥିଲେ, ଫୁଲ ମାନେ ବିକିବାକୁ, ଆଉ କ'ଣ ଆପଣ ପଇସା ଦେଇକି ବି ଦୀପ ଲଗାଇ ପାରିବେ। ଛୋଟ ବେଶୀ ମନ୍ଦିର ବଡ଼ ନୁହଁ, ଛୋଟ ମନ୍ଦିର। ଆଉ ଏଠି ଦେଖନ୍ତୁ ମାନେ ମୋ ଭାଇ ମୋବାଇଲ କ୍ୟାମେରା ଧରିକି ଏମିତି ମାନେ ଆମେ ଯେଉଁ ଘରରୁ ମାଳି ଗୁନ୍ଥିକି ନେଇଥିଲୁ, ସେଇଟା ନନାକୁ ବହୁତ ପସନ୍ଦ ହେଇଥିଲା। ଏଇ ଯେଉଁ ଲିଙ୍ଗ ଉପରେ ମାନେ ଶିବଙ୍କ ଯେଉଁଟା ପସନ୍ଦ ଯେଉଁ ଫୁଲ, ସେଇ ଫୁଲର ବି ମାଳି ଗୁନ୍ଥିକି ନେଇ ଆସିଥିଲୁ। ସେଇଥିପାଇଁ ନନା କହିଲେ ପୁରା ଭରି ହୋଇଛି, ଏଇଟା କାଢ଼ିବାକୁ ପଡ଼ିବ, କାଢ଼ିକି ଆଉ ଥରେ ମାନେ କାଢ଼ିକି ରଖିଦେବା, ଭଲ ଲାଗିବନି। ତମେ ଫୁଲଟା ଆଣିଛ, ମୋତେ ଭଲ ଲାଗୁଛି ମାଳିଟା, ଆଉ ରାତିରେ ଏଇଟା ବେଶ ହେଲା ବେଳେ ମାନେ ପିନ୍ଧେଇବା। ମୁଁ କହିଲି ହଉ ଠିକ୍ ଅଛି। ଆମକୁ ମାନେ ଖୁସି ଲାଗିଲା ଶୁଣିକି। ତାପରେ ମୁଁ ଏଠି ପାଣି ବି ଢାଳିଦେଲି, ସେଥିପାଇଁ ଆଉ ଚଳେଇଲିନି। ମୁଁ ଯେଉଁ ମାଳିଟାକୁ ଆଣିଥିଲି ଆଉ ପାଣି ଢାଳିକି ତାପରେ ଆମେ ଏଠି ଘରକୁ ବି ଯିବା, ଘରକୁ ଦୀପ ଫିପ ଲଗାଇବା, ଯାହାର ଲଗାଇବା ଥିଲା ଲଗାଇଦେଲୁ। ଆଉ ଆମେ ଏଠୁ ଘରକୁ ଫେରିବା। ଆମର ମୋ ମାମୁଁ ଆସିବ ଆଉ ଥରେ ନେବାକୁ। ସେ ଗଲାବେଳେ ମୁଁ କହିଥିଲି ଆଉ ଥରେ ଆସିବା, ଆମର ମାନେ 10-15 ମିନିଟ୍ରେ ମାନେ ପାଣି ଢାଳିବା ହେଇଯିବ। ଆଉ ଗଲାବେଳେ ଲୋକ ବି ନଥିଲେ, ଆମେ ହିଁ ଥିଲୁ ଫାଙ୍କ। ତାପରେ ବହୁତ ମାନେ ଧୀରେ ଧୀରେ ବହୁତ ଲୋକ ବି ଆସିଲେ। ଆସିବା ପରେ ଆମେ ଏଠି ପାଣି ଢାଳିବା ପରେ ଆଉ ଥରେ ସମସ୍ତେ କହିଲେ ଆଉ ଗୋଟେ ମନ୍ଦିରକୁ ଯିବା। ସେଇଥିପାଇଁ ଆମେ ସେଇ ମନ୍ଦିରକୁ ମାନେ ଯାଉଛୁ, ଏଇ ଯେଉଁ ଧବଳେଶ୍ୱର ମନ୍ଦିର। ଆମେ ଏଠୁ ଘରକୁ ଫେରୁଛୁ। ଘରକୁ ଫେରିବା ପରେ ତାପରେ ଯିବୁ ଟିକେ ମାନେ ରହିକି ଆଉ ଥରେ ମାମୁଁକୁ କ'ଣ କାମ ଅଛି ସେଇଠି ଯାଇକି, ତାପରେ ଆସିଲେ ଆମକୁ ଆଉ ଥରେ ନେଇଯିବେ। ଆମେ ଆସିଲା ବେଳକୁ ଚାଲିକି ଆସିବାକୁ ଆମକୁ ପଡ଼ିବ। ଆଉ ହଉ କିଛି ନାହିଁ, ଆମେ ଯିବା ଆଉ ଗୋଟେ ମନ୍ଦିର। ଏଠି ଟାଇମ୍ ଅଛି, ଆମେ ଯାଇକି ମାନେ ଘରକୁ ଏଠି ପଳେଇ ବି ଆସିଲୁ। ଦେଖନ୍ତୁ ଘରକୁ ଯାଇକି ମାନେ ରେଷ୍ଟ ନେଇକି ସେଇଟା ଭିଡ଼ିଓ କଲିନୁ। ଏଠି ବି ପଳେଇ ଆସିଲୁ ମନ୍ଦିର ଧବଳେଶ୍ୱର। ଚାଲନ୍ତୁ ଦେଖେଇବୁ କେମିତି ମାନେ ମନ୍ଦିର ଜାଗାଟା କେମିତି କେତେ ସୁନ୍ଦର। ସେଇଠି ନା ବହୁତ ସୁନ୍ଦର ଲାଗେ, ମାନେ ବଡ଼ ମନ୍ଦିରଟେ, ଆଉ ଭଲ ଲାଗେ ଦେଖିବାକୁ। ଚାରିପଟେ ପୁରା ଗଛ, ଏତେ ସୁନ୍ଦର ଫୁଲ ଗଛ, ଭଲ ଲାଗେ ଦେଖିବା। ବାସ୍ ଟାଟା, ଆମେ ଯାଉଛୁ। ମାମା ପାଏ। ହ୍ୟାଲୋ ଗାଇସ୍, ଦେଖନ୍ତୁ ପାର୍କ ଅଛି ଏପଟେ। উপাসন মানে কি হলো, সারাদিন ঘোরাঘুরি না করলে? নমু নমু করে, নমু নমু করে, নমু নমু করে। আমি একবার আসছিলাম বাবার সাথে। এই গেট দিখা এরকম পাঠিয়ে এমনি কাজ আমাকে আছে না। উঠালাম কোনটা উঠাবো, চুক্কা নাই সাইডটা? জল আনতে করছি, জল আনছে দেখ। ওটুকুই থাক, দেখবি সে না। আসো গাইস। দেখিয়ে মন্দির এদিকে তোর হাতে ধরতে হবে না, আঁকো ধরবি তো।
आमे मंदिर बुली पड़े आसलुनी केते बेलू गला बेले टोटोरे जाइलु आसला बेले चली चलिक आसलु जेहेतु मो झील को नहीं चली चली आसी मैंने घरे पहुँच पहुँच बहुत कष्ट हो गला हालिया भी बहुत लगे सारा दिन एना किसी खाइबू खाइकी तापर रेस्ट न कौन रोषे जी घरे मो बो कौन रोषे कर चलतु देखी इच्छा हो जोड़े खाइकी बस सोई पड़ी आराम से हम आसिक मो झील को मो बो खुआई देलानी खुआई देकी आउ जड़े भौणी नहीं जाइए घर को एना आम खाई चलते देखिए कौन रोषे भोक जिते माने लगे जोर से घरे जहाँ रोसे होना कहीं माने सेटा ही आप खाईदेवे आ खाइबे आहरी खाई कहबे माने केते सुंदर होइछि आत्माटा माने शांत हो गला खाई माने एमती आम भोकरे मु उपास माने जो निर्जला उपास रही पारिबुनु मो झील खाऊँ से मु भोक भी सही पारुनी माने सही पारुनी जमती पानी ढालिक आसिली खाईदेली आमे मटर सूप खाइथिलु सेटा देखै माने देखैबार मन नाही मन नथिला जेहेतु आम वीडियो करूनु तो से आमको मन नाला जे आम ब्लॉग करते काकुड़ी सालाड है खाली काकुड़ी और लेंबू लंका देकी चकड़ा है भेंडी देकी आम आगे खाइबू भजा भेंडी भजा देकी सुपर है भेंडी भजाटा बढ़िया कदली पत्र खाऊची बोली आज अधिक टेस्ट लगुच डालमाटा भौणी तो ये पेटे खाई आसिक शई पड़ी गड़ी पड़ी मु तो माने मोर गड़बार भी समय नहीं मो झीवर जो लुगापटा धोईकी सुकई सका सेगुड़ा आणिकी मैंने साइती करके रखी ना आसु आसु 2टा हो जाता तार भात भात खाई खाई मैंने 3टा बाजी जाता समथिंग 3टा बाजी जाता ये घर दुआर ओड़ा ओड़ी करी से तो 4टा बेलू कराया पड़ो से एकाथर कम सारिकी घर दुआर ओड़ा ओड़ी करके बासन बासन माजिकी मुझे रेस्ट नेबी ताहले भल लगे आउ जो एना खाई जो गड़ी पड़ी ताहले उठा माने इच्छा ही हेनी ऊपर उठी किसी करने को कहीं गोड़ 2टा माने चलिकी जाइनु तथापि जो चलिकी जाता तो एत बाट ताले केमती लगी था सहीटा ही हम तो खाली भाग्य माने आमर भल कि आमर माने गाड़ी रे जीवा आसवा हो गला से आसला बेले तथापि आसला बेले बहुत बाट कम बाट आसला बेले बहुत देरी माने आसलु ये देखो आम राति हो गला आम राति होगी रेडी होगी जाइलु आम जो साई मंदिर माने जाइए दर्शन करके आसबू आउ कौटी भी जीवुन लोकनाथ आम जापरूँ मैं एत भिड़ हो लोकनाथ मैंने कहया कथा न खाली पेला पेली माने से जो माने भिड़ आ जो गरम सब जीविनी राति मो झील भी शैब झील को थोकी भी जापरि ए वर्ष तो था देखा कौ वर्ष जावा गले आप भिड़टा देखीदेबू वीडियो करके महादेव बस मो झील ये मैंने झील को नहीं प्रणाम करके नहीं आसिले लाइट फाइट जहाँ किसी टुकटाक भल लगे साइर झील पिला के नाचुले देखते टिकी टिकी झील मैंने आर एना सब फास्ट टाइम एमती जो डीजे देखुची डीजे साउंड केमती फास्ट चमकी जाइतिला डीजे साउंड शुणिकी तापर एठी देखंतु से देखि केते माने मजा नउतिला ताको भल लागुतिला ताको जेते बुले पाइले ताको भल तापर एठी हमको माने जो लस्सी और माने देखि पारुथिबे जो मु पिउतिली सेटा लस्सी माने जो भांग नुह एटा पणा देथिले माने जो भांग पीबार इच्छा थिले भी मु भांग एना पीबी नहीं ए पणा भल लागुतिला जेमती लागुतिला भल लागुतिला काई महादेवर भोग सेटा मेनली रागरे आपण मैंने जदि भांग न पीबे ताले कौन पीले हाँ माने साधा भी गोटे हुए आ गोटे माने जो भांगरे हुए मु साधाटा पीती भल लगी यहाँ देखो ये मैंने नाचुंचे पिला माने नाच फच देखिकी आमको यहाँ घर को फेर पड़ो कहीं आम 10टा बाजी जाता टाइम और ये भिडियोटा मु पोस्ट करू 4-5 दिन मोर हो जाता
ମାନେ ହେଇଗଲାଣି ଅଲରେଡ଼ି, ମାନେ ଜାଗର ହେଲା କେବେ ଆଉ ଏବେ ମାନେ ଆଜି 4-5 ଦିନ ଅଧିକ ହେଇଥିବ ଜାଣିନି, ମୋର ମନେ। ତାପରେ ଏଠି ଦେଖନ୍ତୁ ମୁଁ ମାନେ ଝିଅ ପାଇଁ ମାନେ ମୁଁ ଛାଡ଼ି ପାରୁନଥିଲି, ମୋର ଟାଇମ୍ ହେଉନଥିଲା। ଆଉ ଏଇପଟେ ଯେଉଁ ଆଉ ଅଲଗା ପଟେ ଯାଇଥିଲେ ଏଠି ଦେଖନ୍ତୁ, ଏଠି ଶିବଲିଙ୍ଗଟା କେତେ ସୁନ୍ଦର। ତାପରେ ଯେଉଁ ଡେକୋରେସନ୍ କରିଛନ୍ତି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମାନେ ଜୁମ୍ କରିନି, ଏଠି ଦୂରରୁ ହିଁ ଭଲ ଭାବରେ ଦେଖାଯାଉଛି। ଯେଉଁ ଅଖା, ଯେଉଁ ଆଳୁ ଅଖା ଦେଇକି ଏଇଠି ସବୁ ଡେକୋରେସନ୍ ହେଇଛି ସାଇଡ଼୍ରେ। ଆଉ ଏଠି ପୂଜା ଚାଲିଥିଲା ଏପଟେ ପୂଜା ଆମେ ଦେଖିକି ଏଇନା ଘରକୁ ଯିବୁ। ଆଉ କେଉଁଠି ଯିବାର ନାହିଁ, ଏଇନା ହିଁ ଆମକୁ ଘରକୁ ଯିବାକୁ ପଡ଼ିବ। କାଇଁ ମୋ ଝିଅ ଶୋଇ ପଡ଼ିଥିଲା। ଏଇଠି ଦେଖନ୍ତୁ ସେ କେମିତି ଅନେଇଛି, ଖାଲି ଦେଖ ତାକୁ। ଆଉ ଏଠି ଶୋଇ ପଡ଼ିଛି, ତା ନଣ୍ଡାଟା ଖାଲି ଦେଖୁଛି। ପୁରା ହସ ଲାଗିବ ଆପଣଙ୍କୁ ଦେଖିକି। ପୁରା ମାନେ ଓଦା ହେଇଛି, ମୋ ସାର୍ଟ ଓଦା ହେଇଥିଲା। ମୁଁ କହିଲି ଆରେ କ'ଣ ମୋ ପ୍ୟାଣ୍ଟ ଓଦା ହେଇଯାଇଛି କ'ଣ? ତାପରେ ଦେଖିଲା ବେଳକୁ ତା ନଣ୍ଡାଟା ପୁରା ଜାଡ଼ ହେଇଛି, ପୁରା ଅବସ୍ଥା ହିଁ ନାହିଁ। ଆଉ ଏଠି ମୁଁ ମାନେ ଦେଖୁଥିଲି କ'ଣ ପିନ୍ଧିଛି, କାହିଁ ମୁଁ ଗୋଟେ ବି ଫଟୋ ଉଠେଇ ପାରିଲିନି। ମୁଁ ଘରେ ଯାଇକି ବୋଧେ ଫଟୋ ଉଠେଇଛି, ଆଉ ଏଠି କେଉଁଠି ଫଟୋ ଉଠେଇକି ଏଠି ଘରେ ମୋ ଝିଅ ଖେଳୁଥିଲା ତା ବାପା ସହିତ। ମାନେ ଗଲା ପରେ ମାନେ ତା ବାପା ଫୋନ୍ କରିଥିଲେ, ଆସିଲେ ନେବାକୁ ବାଇକ୍ରେ, ସ୍କୁଟିରେ। ଆପଣମାନଙ୍କୁ ମୋ ଭିଡ଼ିଓଟିକୁ କେମିତି ଲାଗିଛି, ମୋ ଭିଡ଼ିଓକୁ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା ବାଇ ବାଇ, ଗୁଡ୍ ନାଇଟ୍।